ସୋସିଆଲ ମିଡିଆରେ ଏବେ ଜୋରସୋରରେ ଭାଇରାଲ ହେଉଛି ଏହି ସାପ। ଏ ସାପ କୁଆଡ଼େ ହୀରାକୁଦରେ ହୀରାକୁଦରେ ଦେଖାଗଲା ବିରାଟ ସାପ। ଲକ୍ଷ ଲକ୍ଷ ଲୋକ ଏହି ଭିଡ଼ିଓ ଦେଖିବା ସହିତ ହଜାର ହଜାର ଲୋକ କମେଣ୍ଟ କରିଛନ୍ତି, କମେଣ୍ଟ କରିଛନ୍ତି ଯେ ହେ ପ୍ରଭୁ ଜଗନ୍ନାଥ ତୁମେ ରକ୍ଷା କର, ତୁମ ଛଡ଼ା ଆଉ କିଏ କରିବ ରକ୍ଷା। ହୀରାକୁଦରେ ଦେଖାଦେଇଥିବା ସାପର ସତ୍ୟତା ଜାଣିବା ପାଇଁ ଆମେ ଯେତେବେଳେ ସମ୍ବଲପୁରରେ ପହଞ୍ଚିଲୁ ତ ଆମର ଆଖି ଚକିତ ରହିଗଲା। ଆମେ ଯେତେବେଳେ ପିଲାଙ୍କୁ ପଚାରିଲୁ ସିଏ କ'ଣ କହିଲେ ଦେଖନ୍ତୁ ଆଜ୍ଞା, ସତରେ କ'ଣ ସାପ ଦେଖାଦେଇଥିଲା? ବଢ଼େଟେ ସାପ ଥିଲା, ଆମର ଗାଁ ଯିକ ସାପର ଅଣାକେ ସବୁଦିନେ ଭାଜି ଭାଜି ଖାଉଛୁ ବୁଝିଲ କି ନି? ହଁ, କାଇଁ ଗେନ୍ଧାର ନ୍ୟୁଜ୍ ବନଉଛ ରେ? ବଢ଼େଟେ ସାପ ଥିଲା, ସାପ ଥିଲା ବୋଲଛ? ଆମେ ଏଇ ପାଖର ଆଖର ଲୁକ୍ ତ କେବେ ସାପ ନାଇଁ ଦେଖବାର, ତମେ କେନାଡ଼ୁ ଆଇଲ ଯେ ସାପଟାକେ ହେନ୍ତିକିରି ଦେଖିଦେଲ? ହଁ, ଏଦେ ନାଲତରା ଜୁରତରା ଆମେ ସବୁଆଡ଼େ ବୁଲୁଛୁ, ଆମେ ସାପକେ ନାଇଁ ଦେଖବାର, ଆର୍ ତମେ କେନ୍ କେନାଡ଼ୁ ନ୍ୟୁଜ୍ ବନେଇ ଦେଉଛ ଯେ ତମେ ଦେଖୁଛ ଏଡ଼େଟେ ସାପ ବୋଲଛ, ଘରଟାକର ସାପ ବୋଲଛ? ହଁ, ଧନ୍ଦା ଲଗେଇଛ ଗୋଟେ ନା ବୋ, ଲୋକକୁ ଡରାବାର ଲାଗି ତମର ଇଟା ଚାଲିଛେ ନା କାଁ? କେତେ ଡରାବରେ ଲୋକକୁ? ହଁ, ଆଜିକାଲି ଲୋକକୁ ମୁରୁଗ ନି ଭାବ, ତମେ ଡରଉଛ, ଲୋକ ସଚେତନ କରବାର ଲାଗି ବି ଅଛନ୍। ସମ୍ବଲପୁର ଅଞ୍ଚଳର ଭାଇ କୁହନ୍ତି ଯେ ହୀରାକୁଦ ଡ୍ୟାମ୍ରେ ଦେଖାଦେଇଥିବା ବିରାଟ ସାପର ଅଣ୍ଡା ତାଙ୍କ ଗାଁ ଲୋକେ ଖାଆନ୍ତି। ଆଜ୍ଞା, ଏଥିରୁ ଜଣାପଡ଼ିଲା ଯେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ମିଥ୍ୟା ଏବଂ କେତେକ ନ୍ୟୁଜ୍ବାଲା ଏ ଭିଡ଼ିଓକୁ ପ୍ରଚାର ପ୍ରସାର କରୁଛନ୍ତି। ଆଜ୍ଞା, ଏମିତି ଫାଙ୍କୁଥିବା ନ୍ୟୁଜ୍ବାଲାଙ୍କ ପାଇଁ ଅନେକ ଲୋକ ଡରୁଛନ୍ତି, ଏମିତି ନ୍ୟୁଜ୍ବାଲାଙ୍କ ପାଇଁ ସାବଧାନ ହୋଇଯାଆନ୍ତୁ। ଆଜ୍ଞା, ସଚେତନତା ପାଇଁ ଏ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଇଛି ତାହେଲେ ଆମକୁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।